ମଧ୍ୟ ପ୍ରମାଣ କରିବ। ଧର୍ମ ସମ୍ପର୍କରେ, ଈଶ୍ୱର ସମ୍ପର୍କରେ ବହୁତ କଥା ଆମେ ଜାଣିଛୁ। ପ୍ରକୃତ ଧର୍ମ କହିଲେ ଆମ ସମସ୍ତଙ୍କର ମାନବ ଧର୍ମ, ଏକଥା ଭୁଲି ଯାଇଛୁ। ଆଜି ଧର୍ମ ଗୁଡ଼ିକର ବାହାର ଚିହ୍ନ ହେଇଛି, ଭିତର ଚିହ୍ନ ହେଇନି। ଭିତରେ ଯେଉଁଦିନ ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ଆଦି ଶବ୍ଦ ଗୁଡ଼ିକ ଧର୍ମର ସଂଜ୍ଞା ନବ, ସେଦିନ ମାନବବାଦର ପ୍ରତିଷ୍ଠା ହେବ। ନହେଲେ ଦେଶରେ ଏଇଭଳି ବିବାଦ ଲାଗି ରହିବ। ଆଜି ତାଲିବାନ ସରକାର କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଏବଂ ମୁଁ ସେ ଦିଗକୁ ଯିବିନି। ଏବେ ଆପଣ ଜାଣିଛନ୍ତି, ଆଫଗାନିସ୍ତାନରେ ତାଲିବାନ ସରକାର ଆସିଲା ପରେ ସେମାନେ କହିଲେ ସ୍ତ୍ରୀ ଲୋକମାନେ ପାଠ ପଢି ପାରିବେ ନାହିଁ। ଯୋଉମାନେ କଲେଜରେ ପଢୁଥିବା ଝିଅମାନେ କାନ୍ଦି କାନ୍ଦି କଲେଜରୁ ଆସିଲେ, ପାଠ ପଢି ପାରିବେ ନାହିଁ। ସ୍ତ୍ରୀ ଲୋକମାନଙ୍କର ପାଠ ପଢିବା କଣ ଦରକାର? ସ୍ତ୍ରୀ ଲୋକମାନଙ୍କ ଏକମାତ୍ର କାମ ହଉଛି ସନ୍ତାନ ଜନ୍ମ କରିବା, ଲାଳନ ପାଳନ କରିବା। ସେମାନେ ଗୋଟେ ସନ୍ତାନ ଜନ୍ମ ଦେବାର ମେସିନ। ବର୍ତ୍ତମାନ ପର୍ଯ୍ୟନ୍ତ କୋରାନରେ, ମୁଁ କହୁଥିଲି, କୋରାନରେ ଲେଖାଯାଇଛି ନାରୀ ଏକ ଜେବର ବା ଗୋଟେ ଅଳଙ୍କାର ବା ଗୋଟେ ହଉଛି ସମ୍ପତ୍ତି। ଯେମିତି ମଣିଷ ତାର ସିନ୍ଧୁକରେ, ତାର ଆଲମିରାରେ ସମ୍ପତ୍ତିକୁ ରଖିଛି, ଯେମିତି 10ଟା ହାର ରଖିଛି, 3ଟା ମୁଦି ରଖିଛି କି 10ଟା କାନଫୁଲ ରଖିଛି, ସେମିତି ସେ ଘରେ 3ଟି ବିବାହ କରିପାରିବ, 17ଟି ପର୍ଯ୍ୟନ୍ତ ସନ୍ତାନ ଜନ୍ମ ଦେଇପାରିବ। ଆପଣ ଏ କଥା ସବୁ, ମୁଁ କୌଣସି ଦେଶରେ ଏଇଭଳି ଏକ ସମାଜ ଚାଲୁଥିଲା। ନାରୀମାନଙ୍କର, ବିଧବା ମାନେ ବାଲ୍ୟ ବିବାହ କରାଯାଉଥିଲା, ବିଧବା ବିବାହକୁ ମନା କରାଯାଉଥିଲା, କିନ୍ତୁ ବ୍ୟଭିଚାର ବଢୁଥିଲା। ବାଲ୍ୟରେ ବିବାହ କରିବାକୁ ପ୍ରେରଣା ଦିଆଯାଉଥିଲା, ଅର୍ଥାତ୍ ଥାଳିରେ ବିବାହ କରିଦଉଥିଲେ। ଆପଣ ଜାଣିଛନ୍ତି ବାଲ୍ୟ ବିବାହ କାହିଁକି ହେଇଛି? ବାଲ୍ୟ ବିବାହ କରିବାର କାରଣ, ପରାଶର ସ୍ମୃତିରେ ବିଦ୍ୱାନ ମାନେ ମଧ୍ୟ 3ଟି ଶ୍ଲୋକ ଲେଖି ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଇଛନ୍ତି। କାହିଁକି? ସେ ସମୟରେ ଭାରତକୁ ରକ୍ଷା କରିବା ପାଇଁ। ଯେତେବେଳେ ଦେଶରେ ମୁସଲମାନ ଶାସନ ଚାଲୁଥିଲା, ଆଉ ବିଶେଷତଃ ଆଉରଙ୍ଗଜେବ ସମୟରେ, ଯୋଉମାନେ ସବୁ ଅତ୍ୟାଚାରୀ ରାଜା ଥିଲେ, ଇତିହାସରେ ଆପଣ ପଢିଛନ୍ତି, ସେମାନଙ୍କ ସମୟରେ ଆମର ବିବାହିତ ମା ମାନଙ୍କ ପ୍ରତି ସେମାନଙ୍କର କୌଣସି କୁ ନଜର ନଥିଲା। ଅବିବାହିତ କନ୍ୟାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ତାଙ୍କ ଭାଷାରେ ସେମାନେ ହଉଛନ୍ତି ଅଇଠା, ମାନେ ଝୁଟା। ଏ ଭାଷା କହୁଥିଲା ବେଳେ ସେମାନେ ଯେତେବେଳେ କୁମାରୀ ମାନଙ୍କ ଉପରେ ଅତ୍ୟାଚାର କଲେ, ବର୍ଣ୍ଣଶଙ୍କର ଜାତ ହବ, ଏଇ ଭୟରେ ବିଦ୍ୱାନ ଲୋକମାନେ ସେତେବେଳେ ତାତ୍କାଳିକ ଅବସ୍ଥାରେ ଏଇ ଯୋଉ ବାଲ୍ୟ ବିବାହ ଆରମ୍ଭ କଲେ। 3ଟି ଶ୍ଲୋକ ପରାଶର ସ୍ମୃତିରେ ପ୍ରକ୍ଷିପ୍ତରେ ମିଶାଗଲା। ମୋ ପାଖରେ 2ଟା ଯାକ ପରାଶର ସ୍ମୃତି ଯେ ଦେଖିବେ ଯଦି କେତେବେଳେ ସୁବିଧା ଥାଏ। ନଥିବା ଶ୍ଲୋକ, ଥିବା ଶ୍ଲୋକ। କାଶୀର ବିଦ୍ୱାନ ମାନେ ବସିକି ଦେଖିଲେ, ଯଦି ଏହା ନ କରାଯିବ ତାହେଲେ ଦେଶକୁ ରକ୍ଷା କରାଯାଇ ପାରିବ ନାହିଁ। ସେ ଶୁଣିଛନ୍ତି ସାତ ରୋହିଣୀ ଅତ ଊର୍ଦ୍ଧ୍ୱ ରଜସ୍ୱଳା, ସେ ବର୍ଣ୍ଣନା କରିବାର ସମୟ ନୁହେଁ। ରଜସ୍ୱଳାಂ ତ୍ୱଜମ କନ୍ୟାಂ ସମ୍ମୁଖେ ନାତି ପ୍ରୟତି ମାସି ମାସି ରଜସ୍ତସ୍ୟାಂ ପିବନ୍ତି ପିତର ସ୍ୱୟଂ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବଢିଥିବା ଝିଅ ଯଦି ଘରେ ଥାଏ, ଶ୍ରାଦ୍ଧ ଦିଆଯାଏନି ବୋଲି ପରମ୍ପରା ଏବେ ପର୍ଯ୍ୟନ୍ତ ବି ଚାଲିଛି। କାହିଁ ଜାଣିଛନ୍ତି? କେବଳ ଭାରତକୁ ରକ୍ଷା କରିବା ପାଇଁ। ଏ ଦେଶରେ ମୁସଲମାନ ଶାସନ ଗଲା, 250 ବର୍ଷ କାଳ ଇଂରେଜ ଶାସନ ଗଲା, କିନ୍ତୁ ଏ ପ୍ରଥା ବି ବେଳେ ବେଳେ ଅଛି। ବର୍ତ୍ତମାନ ବାଲ୍ୟ ବିବାହ ବି ଚାଲିଛି, ଏସବୁ କାମ ବି ଚାଲିଛି। ତାର ମୂଳ କାରଣ ଥିଲା ରାଷ୍ଟ୍ରକୁ ରକ୍ଷା କରିବା। ଭାରତର ପ୍ରତ୍ୟେକ କାର୍ଯ୍ୟ ସହିତ ରାଷ୍ଟ୍ର ରକ୍ଷା ଗୋଟେ ଲକ୍ଷ୍ୟ ଥିଲା। ସେଥିପାଇଁ ଏମାନେ ଚିନ୍ତନ କଲେ, ନାରୀମାନଙ୍କୁ ଶିକ୍ଷା ନଦେଲେ ଦୁନିଆରେ କୌଣସି କଥା ହେଇପାରିବେନି। ଆପଣ ଜାଣିଛନ୍ତି, ପ୍ରଥମେ ଯେତେବେଳେ ଗୁରୁକୁଳ, ଆମେ ଯୋଉ ଗୁରୁକୁଳ କଲାବେଳେ ଆପଣମାନଙ୍କୁ ଚିନ୍ତନ କରି ଆପଣମାନଙ୍କର ସହଯୋଗ ଏଇଥିପାଇଁ ଚାହୁଁଛୁ। ଯେତେବେଳେ ମହ ସ୍ୱାମୀ ଦୟାନନ୍ଦ, ଯାହାଙ୍କ ଆପଣ ପୂର୍ବ ନାମ ହଉଛି ମୁନ୍ସିରାମ, ଆପଣ ଜାଣିଛନ୍ତି ଚାନ୍ଦିନୀ ଚୌକ, ଦିଲ୍ଲୀର ଚାନ୍ଦିନୀ ଚୌକରେ ଯାହାର ପୂର୍ଣ୍ଣ ଅବୟବ ମୂର୍ତ୍ତି ଅଛି, ରୋଲ୍ଡ ଆକ୍ଟ ଯୋଉ ଇଂରେଜ ମାନେ ଚଢେଇଲେ, ତା ସାମ୍ନାରେ ଯେ ସର୍ବପ୍ରଥମେ ନିଜର ଛାତି ଖୋଲି ଦେଇ କହିଥିଲେ, "ପ୍ରଥମେ ମତେ ମାର, ତାପରେ ଅନ୍ୟମାନଙ୍କୁ ମାରିବେ", ଦୁର୍ଦ୍ଧର୍ଷ ଇଂରେଜ ଜାତିର ସଙ୍ଗୀନ ମୂଳ ତଳକୁ ହେଲା। ସେ ଦୟାନନ୍ଦ ସର୍ବପ୍ରଥମେ ନାରୀମାନଙ୍କର ଶିକ୍ଷା ପାଇଁ ଜଲନ୍ଧରରେ ପ୍ରଥମେ ଗୋଟେ କନ୍ୟା ଗୁରୁକୁଳ ଆରମ୍ଭ କଲେ। ଆପଣ ଜାଣିଛନ୍ତି ସ୍ୱାମୀ ଦୟାନନ୍ଦ କିଏ? ସ୍ୱାମୀ ଦୟାନନ୍ଦ ହଉଛନ୍ତି ଗୁରୁକୁଳ କାଙ୍ଗିଡ଼ିର ପ୍ରତିଷ୍ଠାତା। ଆପଣ ଜାଣିଛନ୍ତି, କନ୍ୟା ଗୁରୁକୁଳ, କନ୍ୟା ମାନେ ପାଠ ପଢିଲେ ବାରାଙ୍ଗନା ହେଇଯିବେ, ହିନ୍ଦୁ ମାନଙ୍କର ଏଇ ବିଚାର ଥିଲା। କହିଲେ, ଝିଅ ମାନଙ୍କର ପାଠ ପଢିବେ? ଶେଷରେ ସମ୍ପାଦକଙ୍କର ଝିଅ ଓ ତାଙ୍କର ନାତୁଣୀ, ମାନେ ସମ୍ପର୍କୀୟ ନାତୁଣୀ, 2 ଜଣ ଯାକ କନ୍ୟା ଗୁରୁକୁଳ ଆରମ୍ଭ ହେଲା। କନ୍ୟା ମାନେ ପାଠ ପଢିବା ଆରମ୍ଭ ହେଲା ଧୀରେ ଧୀରେ। ଏବେ ଆପଣ 2023 ମସିହାରେ ଆପଣ କହୁଛି, ଏମିତି କୋଉ ବାପା ନାହିଁ ତାର ଝିଅକୁ ସେ ପାଠ ନ ପଢେଇ ଘରେ ରଖୁଛି। ନିଜେ ବରଂ ମାନେ ମୂଲିଆ କାମ କରୁଛି, ପରିଶ୍ରମ କରୁଛି, କିନ୍ତୁ ଝିଅକୁ ପାଠ ନ ପଢେଇ ଛାଡୁ। ଏବଂ ବୁଝିଗଲାଣି, ପୁଅ ଅପେକ୍ଷା ଝିଅକୁ ବେଶୀ ପାଠ ପଢେଇବା ଦରକାର, କାରଣ ଝିଅଟା ଆଉ ଜଣଙ୍କର ସମ୍ପତ୍ତି। ଝିଅଟା ମୋ ସମ୍ପତ୍ତି ନୁହେଁ। ମୁଁ ଆଉ ଜଣଙ୍କୁ ସମ୍ପତ୍ତି ଯେତେବେଳେ ଦେବି, ତାକୁ ସଂସ୍କାରିତ କରିକି ଦେବି, ତାକୁ ମାର୍ଜିତ କରିକି ଦେବି। ସେ ସମୟରେ ଏଇ କଥାଟା ସ୍ୱାମୀ ଦୟାନନ୍ଦ ବିଚାର କରିଥିଲେ। କହିଲେ, କନ୍ୟା ମାନେ ଯଦି ପାଠ ନ ପଢିବେ, ଦେଶରେ ଦଳେ ଅସୁର ତିଆରି ହେବେ। ସେଥିପାଇଁ ଯଜୁର୍ବେଦର ଗୋଟେ ମନ୍ତ୍ର ଅଛି, "ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଦ୍ୟୋତେ ମହି ବିସ୍ମୃତି ଏତାତେ ଅଗ୍ନି ନାମାନି ଦେବେଭ୍ୟୋ ମା ସୁକୃତମ ବ୍ରୁତାତ୍।" ଯଜୁର୍ବେଦର ଷଷ୍ଠ ଅଧ୍ୟାୟ ବୋଧେ, ମୋର ଯାହା ମନେ ପଡୁଛି, ଦେଖିବେ ଆପଣ। ଇଡ଼େ ରନ୍ତେ ହବ୍ୟେ, ଏକାଦଶ ନାରୀର 11ଟି ନାଁ। ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଅଦିତେ ଦ୍ୟୋତେ ମହି ବିସ୍ମୃତି, ଏସବୁ ନାଁ ଦିଆହେଇଥିଲା। କାହିଁକି? ସେଥିରେ ଗୋଟେ ବିଶ୍ରୁତି। ବିଶ୍ରୁତି ମାନେ ବୁଝଛନ୍ତି? ବିଶେଷ ଭାବରେ ବେଦ ଜ୍ଞାନର ଅଧିକାରୀ ଶ୍ରୁତି, ବେଦର ମନ୍ତ୍ରରେ। ସେଇ କଥା ହିଁ ସ୍ୱାମୀଜୀ କହିଲେ। କିନ୍ତୁ ନାରୀମାନେ ଯଦି ଶିକ୍ଷିତ ହେବେ, ବିଦୁଷୀ ହେବେ, ଧାର୍ମିକ ହେବେ, ତାହେଲେ ସେ ତ ଧାର୍ମିକ ସନ୍ତାନ ଦେବେ। ଜିଜାବାଇ ନିଜେ ଜାଣିଥିଲେ ବୋଲି ତ ଶିବାଜୀ ତିଆରି କଲେ। କୌଶଲ୍ୟା ନିଜେ ଧାର୍ମିକ ଥିଲେ ବୋଲି ତ ରାମ ଆସିଲେ। ଦେବକୀ କଷ୍ଟ ସହିଲା ପରେ ବି ସହନଶୀଳା ଥିଲେ ବୋଲି ବି କୃଷ୍ଣଙ୍କ ଉପରେ ଏତେ ଅତ୍ୟାଚାର ପରେ ପୁଅ କାହିଁକି ଏତେ ସହନଶୀଳ? ଆପଣ ଚିନ୍ତନ କରୁଛନ୍ତି? ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ନିଜ ଭଣଜାକୁ ମାରିଥିବା ଲୋକ ତ କୃଷ୍ଣ। ଆପଣ ଚିନ୍ତା କରିପାରୁଛନ୍ତି? ଆପଣ ମାରିପାରିବେ? ଆପଣ ଭାବିବେ ଆପଣ ରକ୍ତର ସମ୍ପର୍କ ଟାଣିବ, କିନ୍ତୁ ରାଷ୍ଟ୍ରର ସମ୍ପର୍କ ପାଖରେ ରକ୍ତର ସମ୍ପର୍କ ମଧ୍ୟ ମୂଲ୍ୟ ନୁହେଁ। ଏକଥା କୃଷ୍ଣ ଆମକୁ ଶିଖେଇଲେ। ଅନେକ ଜିନିଷ ମୁଁ ଆପଣଙ୍କୁ ସେ କଥା କହିପାରିବି। ମାନେ ଭାରତର ସଂସ୍କୃତି କେତେ ମୂଲ୍ୟବାନ ଆପଣ ଦେଖନ୍ତୁ। ସ୍ୱାମୀ ଦୟାନନ୍ଦ ପ୍ରଥମେ ଗୋଟେ କଥା କହିଲେ। ଆପଣ ସତ୍ୟାର୍ଥ ପ୍ରକାଶ ଯୋଉମାନେ ପଢିଛନ୍ତି, ସତ୍ୟାର୍ଥ ପ୍ରକାଶରେ ପଚରା ଗଲା, ଗୋଟିଏ ଭଲ ମଣିଷ ତିଆରି ହେବାର ଯୋଜନା କଣ? ସେ କହିଲେ, "ମାତୃବାନ ପିତୃବାନ ଆଚାର୍ଯ୍ୟବାନ ପୁରୁଷ ବେଦ।" ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ମିଳିଲା, ସେ ହିଁ ସମାଜରେ ଭଲ ମଣିଷ ହେଇଯିବ। ସେ କହିଲେ, ମା କେମିତି? ନା, ଧାର୍ମିକୀ ବିଦୁଷୀ ମାତା। ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ। ବିଦୁଷୀ ନହେଲେ ସେ ନିଜ ପିଲାକୁ ପଢେଇ ପାରିବନି। ମୁଁ ଏବେ ଭଞ୍ଜନଗର, ନା, ମୁଁ ଭଞ୍ଜନଗର ରହୁଛି, ଆପଣ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ଯାଇଥାଏ କିଛି ଦିନ ପୂର୍ବରୁ। ବହୁତ ପ୍ରଶ୍ନ ଉତ୍ତର ବେଳେ ଛୁଆମାନେ ଆମ ମତେ ସବୁ ଘରୋଇ ପ୍ରଶ୍ନ ପଚାରିଦେଲେ। ବାପା ଏୟା କହୁଛି, ମା ଏୟା କହୁଛି, ଅମୁକି କହୁଛି, ଆମେ ଖାଇପାରିବୁ। ସବୁ ପଚାରି ପଚାରି ଗୋଟେ ଝିଅ କହିଲା, କହିଲା, "ପଣ୍ଡିତଜି, ଭୂତ ଅଛି ନା?" ପିଲା ଲୋକ ପ୍ରଶ୍ନ ପଚାରିଦେଲା। ମୁଁ କହିଲି, "ମା, ତୁ ଭୂତ ଶବ୍ଦ ପ୍ରଥମେ କୋଉଠି ଶୁଣିଲୁ?" ସେ କହିଲା, "ମୋ ମା ମତେ କହିଲା।" ମୁଁ ତ ମା ହଉଛି ଏକ ନମ୍ବର ଭୂତ, ଆଉ ଦ୍ୱିତୀୟ ନମ୍ବର ଭୂତ ଅନ୍ୟମାନେ। ଛୁଆ ଶୋଇବେ ନାହିଁ ବୋଲି କବାଟକୁ ବାଡେଇ ମା କୁହେ, ଭୂତ ଆଇଲା। ଭୂତଟା ପ୍ରଥମେ କିଏ କହିଲେ ଶୁଣେଇଲା? ତେଣୁ ମା ହଉଛି ଏକ ନମ୍ବର ଭୂତ, ତାପରେ ଦ୍ୱିତୀୟ ଭୂତ। ସେ ବିଦୁଷୀ ହେଇଥିଲେ ସେ କାମ କରିବନି, ବରଂ ପିଲାକୁ କାଖରେ ଧରିକି ବୁଲେଇବ, କେବେ କୁସଂସ୍କାର କଥା କହିବ। ସେଇ କଥା ସ୍ୱାମୀଜୀ କହିଲେ, ମା ଯଦି ବିଦୁଷୀ ଓ ଧାର୍ମିକ ହବ, ତାହେଲେ ସନ୍ତାନ ମାନେ ନିଶ୍ଚିତ ସଂସ୍କାରବାନ, ସଂସ୍କାରବତୀ ହେବେ। ସେଥିପାଇଁ ସେ କହିଲେ, ବର୍ତ୍ତମାନ ରାଷ୍ଟ୍ରକୁ ଯଦି ପରିବର୍ତ୍ତନ ନ କରାଯିବ। ସେତେବେଳେ ସମୟରେ ଇଂରେଜ ମାନଙ୍କର ଶାସନ ଚାଲୁଥାଏ। ଆପଣ ଜାଣିଛନ୍ତି, କର୍ଣ୍ଣେଲ, ମୋ ନାଁ ମନେ ପଡୁନି, ସ୍ୱାମୀଜୀକୁ ପଚାରିଲେ, କହିଲେ, "ସ୍ୱାମୀଜୀ, ଆପଣ ତ ବହୁତ ଈଶ୍ୱରଙ୍କ ନିକଟତର ଲୋକ, ଆପଣ ତ ବହୁତ ସୁନ୍ଦର ଧ୍ୟାନ କରୁଛନ୍ତି, ମୁଁ ଯାହା ଶୁଣିଛି। ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରୁନାହାନ୍ତି, ଆମ ଶାସନଟା କେମିତି ଦୀର୍ଘସ୍ଥାୟୀ ହବ?" ଆପଣ ଚିନ୍ତା କରୁଛନ୍ତି? ସ୍ୱାମୀଜୀଙ୍କୁ ଜଣେ ଇଂରେଜ ସରକାର ଭୟ, ଦେଖ, ଜଣେ ଭୟଭୀତ କରିବା ଲୋକ ଭାବରେ। ସ୍ୱାମୀଜୀ ନିର୍ଭୀକ ଭାବରେ କହିଲେ କି ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା କରିସାରିଲା ପରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ମୋ ଦେଶ ସ୍ୱରାଜ୍ୟରେ ପ୍ରତିଷ୍ଠା ହଉ, ଆଉ ଯେଉଁମାନେ ବିଦେଶୀ ମାନେ ଆସିଛନ୍ତି, ଯଥାଶୀଘ୍ର ଏ ଦେଶରୁ ଯାଆନ୍ତୁ। ଆଉ ତା ଭିତରେ ଆପଣ ମତେ ପ୍ରାର୍ଥନା କରୁଛନ୍ତି ଆପଣ ରହିବା ପାଇଁ। ମୁଁ ସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣ ଆମ ଦେଶରୁ କୋଉ ଦିନ ଗଲେ ମୋ ଦେଶକୁ ମୋ ଲୋକ ଶାସନ କରିବେ। ଏତେ ନିର୍ଭୀକ ସନ୍ନ୍ୟାସୀ, ଆପଣ ଚିନ୍ତନ କରିନାହାନ୍ତି। ଆଉ ସେ କହିଲେ, ମୋ ହାତକୁ ଆପଣ ବତି କରି ଜାଳି ପାରନ୍ତି, ମୋ ହାତକୁ ସଳିତା କରି ଜାଳିଲେ ବି ମୁଁ କେବେ ଅବୈଦିକ କଥା ବା ଅଧାର୍ମିକ କଥା କହିପାରିବି ନାହିଁ। ବହୁ ଲୋକ ସ୍ୱାମୀଜୀକୁ ପଚାରିଲେ, 1875 ମସିହାର ପୂର୍ବରେ ମାଣିକଲାଲଙ୍କ ବାଟିକାରେ ଆପଣ ଯେତେବେଳେ ପଚାରିଲେ, "ସ୍ୱାମୀଜୀ, ଆପଣ ଯୋଉ ସଂସ୍କାର କଥା କହୁଛନ୍ତି, ଗୋଟେ ସଂସ୍ଥା କରୁନାହାନ୍ତି, ଗୋଟେ କଣ ନାଁ ଦଉନାହାନ୍ତି, ଯୋଉ କଥା କହୁଥିଲେ ଆପଣ, କଣ କଣ ନାଁ ଦେବି?" ନାଁ ଦେବାର କଣ ଅଛି? ବହୁତ ଚିନ୍ତନ କଲା ପରେ ତା ନାଁ ଦେଲେ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ନାଁ ସେ ଦେଲା ପରେ ଲୋକ ପଚାରିଲେ, କାହିଁକି ଦେଲେ? କହିଲେ, ଏହା କୌଣସି ନୂତନ ସମ୍ପ୍ରଦାୟ ନୁହେଁ। ଏକମାତ୍ର ସନ୍ନ୍ୟାସୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଲେ, ବେଦରେ ଯଦି ବେଦର ବାର୍ତ୍ତା, ବେଦର ମତ ମୋର ମତ ଭିତରେ ପାର୍ଥକ୍ୟ ଦେଖାଯାଏ, ତାହେଲେ ବେଦର ମତକୁ ମାନିବ, ମୋ ମତ ମାନିବନି। କିନ୍ତୁ ଆମ ଦେଶରେ ଅନେକ ଗୁରୁ କହିଛନ୍ତି, ଯଦି ବିବାଦ ହୁଏ, ଗୁରୁ ବାକ୍ୟ କରିଅଛି। କିଛି ମାନିବା ଦରକାର, ଗୁରୁ ଯାହା କହିଛନ୍ତି ମାନିବ। ଏକମାତ୍ର କହିଲେ ବେଦର ବାକ୍ୟ ସମସ୍ତଙ୍କୁ କହିଛନ୍ତି, ବେଦକୁ ଫେରି ଚାଲ। କେବେ କହିନାହାନ୍ତି ମୋ କଥା ମାନବି। ନିଜ ନାଁ କୋଉଠି ରଖିଲେ? ଆପଣ ଜାଣିଛନ୍ତି, ଯେଉଁମାନେ ଅଜମେର ଯାଇଛନ୍ତି, ଅଜମେରରେ ଭିନାୟ କୋଠିରେ ତାଙ୍କର ମୃତ୍ୟୁ ହେଇଛି। ମରିଗଲା ପୂର୍ବରୁ ସମସ୍ତଙ୍କୁ ଡାକିଲେ। ଆପଣ ଜାଣିଛନ୍ତି ତାଙ୍କ ମରିବା ବି କୋଉ କଷ୍ଟ ହେଇଛି। ଆପଣ ସମସ୍ତେ ଖାଲି ସଂକ୍ଷେପରେ କହୁଛି। 17 ଥର ତାଙ୍କୁ ବିଷ ଦିଆହେଇଛି। ସେ ଜଣେ ଯୋଗୀ ଥିଲେ, ନଉଳି ପ୍ରକ୍ରିୟାରେ ତାକୁ ବାହାର କରିଦେଲେ। ଶେଷରେ ଯୋଧପୁରରେ ପହଞ୍ଚିଲେ। ଯୋଧପୁରର ରାଜା ଗୋଟେ ବାରାଙ୍ଗନାର ସହିତ ରତ ଥିଲା। ରାଜା ଏତେ ବାରାଙ୍ଗନା ପ୍ରିୟ ଯେ ବାରାଙ୍ଗନାର ମାନେ ସବାରିକୁ ନିଜେ ଗାଧଉଥିଲେ ରାଜା। ସ୍ୱାମୀଜୀ ଉପରେ ବସିଛନ୍ତି, ଏମିତି ଉପରେ ବସିଛନ୍ତି। ତଳେ ଦେଖିଲେ ଯୋଧପୁର ରାଜା ଗୋଟେ ବାରାଙ୍ଗନାର ସବାରି ଉଠଉଛନ୍ତି। ସହିପାରିଲେନି ଭାରତର ରାଜାଙ୍କର ଏଭଳି ପତନକୁ। ଉପରୁ ଠିଆ ହେଇକି କହିଲେ, କହିଲେ, "ସିଂହ ହେଇ ତମେ ଗୋଟେ କୁକୁରୀର ସବାରି ଉଠଉଛ?" ବଡ ପାଟିରେ କହିଲେ, "ତମେ ଜଣେ ସିଂହ, ତମେ ଗୋଟେ କୁତ୍ତି," ଯାହା ଶବ୍ଦଟା କହିଲେ, "ତାହାର ସବାରିକୁ ଉଠଉଛ? ଭାରତର ମାନେ ସମ୍ମାନ ଏତେ ତଳକୁ ତମେ ନଉଛ?" ଏ ଶବ୍ଦଟା ଶୁଣିଦେଲା ନନ୍ଦିବାଇ, ସେ ଯୋଉ ବାରାଙ୍ଗନା। କହିଲା, "ଇଏ ଥିବା ପର୍ଯ୍ୟନ୍ତ ମୋ ରାଜତ୍ୱ ଚଳିବନି। ମୁଁ ଯୋଉ ରାଜା ଠାରୁ ସମ୍ପତ୍ତି ଚୋରି କରୁଛି, ରାଜାର ଗାଦିକି ଚୋରି କରିବା ପାଇଁ ଚେଷ୍ଟା କରୁଛି।" ସମସ୍ତେ ଲାଗି ଯାଇଥିଲେ ନା ଶତ୍ରୁମାନେ। କହିଲେ, "ଇଏ ସନ୍ନ୍ୟାସୀ ଥିବା ପର୍ଯ୍ୟନ୍ତ, ସନ୍ନ୍ୟାସୀ ମାରିବାକୁ ପଡିବ।" ପୁଣି ବୁଝିଲା, 17 ଥର ବିଷ ପିଇକି ସେ ହଜମ କରିଦେଇ ସାରିଲେଣି, ନଉଳି ପ୍ରକ୍ରିୟାରେ ବାହାର କରୁଛନ୍ତି। କହିଲେ, "ମୁଁ ଖାଲି ଦେଲେ ଚଳିବନି।" ଆପଣ ଜାଣିଛନ୍ତି, ପାରଦ ବିଷ ସହିତ କାଚ ଗୁଣ୍ଡ ମିଶେଇ ରାତିରେ କ୍ଷୀରରେ ତାଙ୍କୁ ଦେଇ ମାରିଦେଲେ। ଯୋଉ ବିଷ ପିଇଲେ 3 ଘଣ୍ଟାରେ ମରିବା କଥା, ସ୍ୱାମୀଜୀ ଗୋଟେ ମାସ ବଞ୍ଚିଲେ। ମାନେ ଯେତେ ନଉଳି ପ୍ରକ୍ରିୟା ଯେତେ ପିଇଦେଲେ ସ୍ୱାମୀଜୀ, ଯୋଗୀ ମାନଙ୍କୁ ସାଙ୍ଗେ ସାଙ୍ଗେ ନିଦ ହୁଏ ନା, ପିଇ ଦେଇ ସାରିଲା ପରେ ଶୋଇ ଯାଇଛନ୍ତି। ଏକଥା ତାଙ୍କ ଜଗନ୍ନାଥ ପାଚକ, ତାଙ୍କର ଯେ ପାଚକ, ମାନେ ତାଙ୍କୁ ଯେ ରୋଷେଇ କରିଥିଲେ, ତାକୁ ହାତ କରି ଦେଇଛି। ତାକୁ ସୁନା ମୋହର ଲୋଭ ଦେଖେଇଛି। ସେ ପିଇଲା ପରେ ଯେତେବେଳେ ସ୍ୱାମୀଜୀ ଜାଣିଲେ ଯେ ମୋତେ ବିଷ ଦିଆହେଇଛି ବୋଲି, ଯେତେ ନଉଳି ପ୍ରକ୍ରିୟା କଲେ ସେତେବେଳେ ରକ୍ତରେ ମିଶିଗଲାଣି, ଆଉ ସମ୍ଭବ ନୁହେଁ। ଜାଣିଲେ ମୋର ନିଶ୍ଚିତ ମୃତ୍ୟୁ ହେବ। ଜଗନ୍ନାଥ ପାଚକକୁ ଡାକିଲେ। କହିଲେ, "ଜଗନ୍ନାଥ, କାଲି ସକାଳେ ଯଦି ଯୋଧପୁର ରାଜା ଜାଣେ ଏକଥା, ତୁ ମତେ ବିଷ ଦେଇଛୁ, ତତେ ଏଇଠି ସାଙ୍ଗେ ସାଙ୍ଗେ ଶୁଣିଦବ। ତେଣୁ ଗୋଟେ କାମ କର। ସତ୍ୟାର୍ଥ ପ୍ରକାଶ ଛପେଇବା ପାଇଁ ମତେ କିଛି ଲୋକ ପଇସା ପଇସା ଦେଇଛନ୍ତି, କିଛି ସୁନା ଦେଇଛନ୍ତି, କିଛି ଅଳଙ୍କାର ଦେଇଛନ୍ତି ମତେ। ମୁଁ ତତେ ଦଉଛି, ନେଇ ରାତିକେ ରାତ ରାଜ୍ୟ ଛାଡିକି ଚାଲିଯା।" ନେପାଳ ପଳେଇଲା ବୋଲି ଜଗନ୍ନାଥ ପାଚକ ବଞ୍ଚିଗଲା। ଚିନ୍ତା କରି କରୁଛନ୍ତି ତ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ବେଳେ ସେ କଣ କହିଥିଲେ? ଆଉ ଜଣେ ସନ୍ନ୍ୟାସୀଙ୍କର ଚରିତ୍ର କହୁଛି, ପ୍ରଚାର ହଉନି, ଆଲୋଚନା କରୁନି। ରାତିରେ ତାକୁ କହିଲେ, "ସବୁ ସମ୍ପତ୍ତି ନେଇ ପଳା, ନହେଲେ କାଲି ସକାଳେ ମରିଯିବୁ ତୁ।" ଜଗନ୍ନାଥ ପାଚକ କାନ୍ଦି କାନ୍ଦି କହିଲା, "ମୁଁ ଟଙ୍କା ଲୋଭରେ, ପଇସା ଲୋଭରେ ଆପଣଙ୍କୁ ଦେଇ ଦେଇଛି, ମୋର କଣ ଉପାୟ କିଛି ନାହିଁ।" କହିଲେ, "ତତେ କ୍ଷମା କରୁଛୁ, ତୁ ଯା।" ଯେ ପଳେଇଲେ। ସମସ୍ତେ ଶିଷ୍ୟମାନେ ଜାଣିଲେ, ରାଜା ବି ଜାଣିଲେ। ଯେତେ ଖୋଜିଲା ପରେ ମାସେ କାଳ ଯେତେ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ଦୀପାବଳି ଦିନ ତିନିଟି କଥା କହି ତାଙ୍କର ଦେହାନ୍ତ ହେଲା। ସମସ୍ତଙ୍କୁ କହିଲେ, "ସମସ୍ତେ ମୋ ନିକଟକୁ ଆସ," ଯୋଉମାନେ ଶିଷ୍ୟମାନେ ଥିଲେ। ବହୁତ କଥା ଅଛି ଆଜ୍ଞା, କଣ କହିବି। ଗୁରୁଦତ୍ତ ବୋଲି ଜଣେ ବିଦ୍ୱାନ ଲୋକ ସ୍ୱାମୀଜୀଙ୍କ ସହିତ ଯୁକ୍ତି କରି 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 କହିଲେ, "ସ୍ୱାମୀଜୀ, ଆପଣଙ୍କ ଯୁକ୍ତିରେ ମୋ ମୁହଁ ସିନା ବନ୍ଦ ହଉଛି, ହୃଦୟ ବୁଝୁନି। ଆପଣ ମତେ ଯୁକ୍ତି କରିକି ବୁଝେଇ ଦଉଛନ୍ତି, ମୁଁ ବୁଝି ଯାଉଛି, କିନ୍ତୁ ମୋ ହୃଦୟ ତ ବୁଝୁନି।" ସେ କହିଲେ, "କୌଣସି ସନ୍ଥଙ୍କର ମୃତ୍ୟୁ ଦେଖିଲେ ତମ ହୃଦୟ ବୁଝିବ।" ସଂଯୋଗ ବଶତଃ ଗୁରୁଦତ୍ତ ସ୍ୱାମୀଜୀଙ୍କର ମୃତ୍ୟୁ ବେଳେ ଆସିକି ଥାନ୍ତି। ଅନୁଭବ କଲେ ଜଣେ ସନ୍ନ୍ୟାସୀଙ୍କର, ଯୋଉ ବିଷ ପିଇଲେ 3 ଘଣ୍ଟାରେ ଲୋକ ମରିବେ, ସ୍ୱାମୀଜୀ ଗୋଟେ ମାସ ପର୍ଯ୍ୟନ୍ତ ବଞ୍ଚିଲା ପରେ ଦେହରେ ବିସ୍ଫୋଟକ ହେଇଛି। କହିଲେ, "ଝରକା ଖୋଲି ଦିଅ, ନିକଟକୁ ଆସ, ସମସ୍ତେ ଓମର ଉଚ୍ଚାରଣ କର, ମନ୍ତ୍ର ପଢ।" ତାପରେ କହିଲେ, ଶେଷ ବାକ୍ୟ ତାଙ୍କର ହଉଛି, "ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତମେ ଯଦି ଚାହୁଁଛ ମତେ ଏଥିରେ ନେଇଯିବ ବୋଲି, ନିଅ, ତମର ଇଚ୍ଛା ପୂର୍ଣ୍ଣ ହଉ।" ଖାଲି ବହୁତ କାମ ବାକି ରହିଲା, ବହୁତ କାମ ସେ କରିଛନ୍ତି। ମୁଁ ଏକଥା କହିବା ସତ୍ତ୍ୱେ ବି ଗୋଟିଏ କଥା କହୁଛି, କେବଳ ରାଷ୍ଟ୍ର କଥା, 85 ଭାଗ ଲୋକ, ଆପଣ ପଢନ୍ତୁ ଆର୍ୟ ସମାଜରେ ଯୋଗଦାନ, ସ୍ୱାଧୀନତା ସଂଗ୍ରାମରେ ଆର୍ୟ ସମାଜର ଯୋଗଦାନ, ଲେଖରାଜଙ୍କର, ଲେଖରାମଙ୍କର ବହି ଅଛି। ଆପଣ ଦେଖିବେ ଯୋଉ ଯେ ହିନ୍ଦୀରେ ଅନେକ ବହି, ଆପଣ ବୋଧେ ହିନ୍ଦୀରେ ଲକ୍ଷ ଲକ୍ଷ ବହି ଅଛି, ଯୋଉମାନେ ଆପଣ ଗୋବିନ୍ଦରାମ ଭାଷାନନ୍ଦ ଯୋଉ ଛପେଇଛି ଦିଲ୍ଲୀରେ, ଅନ୍ୟାନ୍ୟ ସବୁ ବହୁତ ସଂସ୍ଥା ଅଛି ଛପେଇଛି, ଆପଣ ପଢନ୍ତୁ ସେଥିରେ। ଆପଣ ଶହୀଦ ଭଗତ ସିଂଙ୍କୁ ଫାଶୀ ହବ ପହର ଦିନ, 3 ଦିନ ପୂର୍ବରୁ ଦିଟା ଘଟଣା ହେଇଛି। ଯୋଉ ଦିନ ହବ, 3 ଦିନ ପରେ ହବ, ତା ପୂର୍ବ ଦିନ ସେ 2 ଦିନ ଧରି ବଡ ବ୍ୟାୟାମ କରୁଛନ୍ତି। ତାଙ୍କୁ ଜେଲର ପଚାରିଲା, କହିଲା, "ତମେ ଜଣେ ମଣିଷ ନା କାଠ ପଥର, ମୁଁ ବୁଝିପାରୁନି ତମ ପା।" ତା ପରଦିନ, ଆଜି ଧରନ୍ତୁ ଆଜି ହଉଛି 12 ତାରିଖ, 15 ତାରିଖରେ ଫାଶୀ ହବ। ଆପଣ ତ ମାନେ କଣ କହିବେ ଆଜ୍ଞା, ଆମେ ଯାହାକୁ କରୁଛୁ, ଯୋଉ ଦିବସ ବୋଲି ମାନୁଛୁ, ସେ ଦିବସରେ ତିନି ଜଣଙ୍କର ଫାଶୀ ଘୋଷଣା ହେଇଥିଲା। ଆପଣ ଯୋଉ ଇଏ ଡିସେମ୍ବର 25ରେ ଫାଶୀ ଘୋଷଣା ହେଲା, ଫାଶୀ ଘୋଷଣା ହେଇଥିଲା, ଫାଶୀ ହେଇନଥିଲା, ଫାଶୀ ହେଲା ତ ପରେ, ଫାଶୀ ଘୋଷଣା ହେଇଥିଲା। ସେଦିନ ସଂଯୋଗ ବଶତଃ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ। ଇଏ ସଂଯୋଗ ବଶତଃ ଯେତେବେଳେ ତାକୁ ପଚାରିଲେ, କହିଲେ, "ତୁମେ ବ୍ୟାୟାମ କରୁଛ କଣ? ମୁଁ ମରିବ ଆଉ 2 ଦିନ ପରେ।" ସେ କହିଲା, "ବ୍ୟାୟାମ ନ କଲେ ଶରୀର ଯଦି ସବଳ ନ ହବ, ମଲା ପରେ ପୁଣି ସବଳ ଶରୀର ପାଇଲେ ସିନା ତମକୁ ମାରିବୁ।" କହିଲେ, ଏକଥା ତମେ ଇଏ ଶବ୍ଦ ଗୁଡ଼ିକ ସବୁ କହୁଛ, ତମେ କୋଉଠି ଶିଖିଲ? କହିଲେ, "ଗୋଟିଏ ଗ୍ରନ୍ଥ ସତ୍ୟାର୍ଥ ପ୍ରକାଶ, ଗୋଟିଏ ମହର୍ଷି ସ୍ୱାମୀ ଦୟାନନ୍ଦ ଠାରୁ ଶୁଣିଛି ବୋଲି ମୁଁ ଆଜି ଏକଥା କହୁଛି। ମୃତ୍ୟୁକୁ ମୁଁ ଭୟ କରେ ନା, ମୃତ୍ୟୁକୁ ଜୟ କରିବାକୁ ଆସିଛି। ତମେ ମତେ ଶୀଘ୍ର ମାର, ପୁଣି ଜନ୍ମ ହେଲେ ପୁଣି ବଡ ହେଇକି ତମକୁ ମାରିବି।" କହିଲେ, ଏ ବାକ୍ୟ ମତେ ସ୍ୱାମୀଜୀ ଶିଖେଇଛନ୍ତି, ଆମେ ମୃତ୍ୟୁକୁ ଭୟ କରୁନା। ଆପଣ ଜାଣିଛନ୍ତି, ଯୋଉ ଆମର ଚନ୍ଦ୍ରଶେଖର ଆଜାଦ, ଚନ୍ଦ୍ରଶେଖର ଆଜାଦ, କାକୋରି ହତ୍ୟାକାଣ୍ଡ କହିଲେ ଆଜ୍ଞା ରାତି ପାଇଯିବ। ଆପଣ କାକୋରି ହତ୍ୟାକାଣ୍ଡ ଜାଣିଛନ୍ତି ତ? ଯୋଉ ଇଏ ଅର୍ଥ ନେଇକି ଯାଉଥିଲେ, ଟ୍ରେନରେ ଟଙ୍କା ନେଇକି ଯାଉଛନ୍ତି ଇଂରେଜ ସରକାର, ତିନି ଜଣ ଯାକ ସାଙ୍ଗରେ ତାଙ୍କୁ ମାରିବାକୁ ଗଲେ। ମାରିଲା ପରେ ସମସ୍ତେ ମାରିଦେଲେ, କିନ୍ତୁ ଚନ୍ଦ୍ରଶେଖର ଆଜାଦ ଦୌଡ଼ି ଆଣିପାରିଲେନି, ଧରା ପଡ଼ିଗଲେ। ଧରା ପଡ଼ିବା ପୂର୍ବରୁ, ଧରା ପଡ଼ିବେ, ଯେତିକି ପାଖରେ ତାଙ୍କର ଗୁଳି ଥିଲା, ସେତେବେଳକୁ ଗୁଳି ଫୁଟେଇ କିଛି ଲୋକ ମାରି ସାରିଲେଣି, ଶେଷ ଗୋଟିଏ ଗୁଳି ଅଛି। କହିଲେ, ଗୋଟେ ଶତ୍ରୁ ଦ୍ୱାରା ମରିବୁ? ମରିବୁ ତ ନିଜ ହାତରେ ମରିବୁ। ନିଜ ଗୁଳିଟାକୁ ନିଜରେ ମାରିଲେ। ତାକୁ ଲାଷ୍ଟରେ କହିଲେ, କହିଲେ, "ହେ ସ୍ୱାମୀଜୀ, ଆପଣଙ୍କ ପ୍ରେରଣା ମୋତେ ଆଜି ଅନ୍ତତଃ ପକ୍ଷେ ଶତ୍ରୁ ହାତରେ ମରିବାର ଶକ୍ତି ସାମର୍ଥ୍ୟ ଦେଇନାହିଁ। ନିଜେ ନିଜକୁ ମରିବାକୁ ବରଂ ଆତ୍ମହତ୍ୟା କରିବି, କିନ୍ତୁ ଶତ୍ରୁ ଦ୍ୱାରା କେବେ ମରିବି।" ଏ ବିଚାର କେବଳ ଗୋଟିଏ ଗ୍ରନ୍ଥ ଦେଇଥିଲା। ଆପଣ ଦେଖନ୍ତୁ, ଚିନ୍ତନ କରନ୍ତୁ। ମୁଁ ସେଥିପାଇଁ ଆମର ବହୁତ ଆର୍ୟ ସମାଜ ବନ୍ଧୁମାନଙ୍କୁ କହେ, ଏକୁ କେବଳ ଗୋଟେ ଯଜ୍ଞ ପ୍ରବଚନ ଗ୍ରନ୍ଥ, କୋଉଠି ସ୍ୱାମୀଜୀ କଥା ଲେଖିନାହାନ୍ତି। ସ୍ୱାମୀଜୀ ଲେଖିଛନ୍ତି, ମୋର ଦୁଇଟା ହାତ, ଗୋଟେ ହାତରେ ବେଦ, ଗୋଟେ ହାତରେ ରାଷ୍ଟ୍ର। ଯଦି ରାଷ୍ଟ୍ର ସୁରକ୍ଷା ନ ହବ, ଆମେ କୋଉଠି ବେଦ ପଢିପାରିବା? ଆମେ କୋଉଠି ଧର୍ମ କରିପାରିବା? ଆମେ କୋଉଠି ଯଜ୍ଞ କରିପାରିବା? ଭଗତ ସିଂଙ୍କର ବାପାଙ୍କ ନାଁ ଥିଲା, ଆପଣ ଅର୍ଜୁନ ପଢଉଥିଲେ, ଏମିତି ଅନେକ କଥା ଥିଲା। ମରିବା 3 ଦିନ ବାକି ଥିଲା ପରେ ଏକଥା ବ୍ୟାୟାମ କରୁଛନ୍ତି। ଦିନ ଦ୍ୱିପ୍ରହରେ, ଦିନ ଗୋଟାଏ ଦେଢ଼ଟା ବେଳକୁ ଭୋଜନ କରିବାକୁ ବାକି ଅଛି, ଗୋଟିଏ 20-22 ବର୍ଷର ଝିଅଟିଏ କଣ ପଛଆଡ଼େ ଧରିଛି ଭଗବାନ ଜାଣନ୍ତି, ସିଏ ଆସିକି କହିଲା, "ମୁଁ ଟିକେ ଭଗତ ସିଂଙ୍କୁ ଦେଖା କରିବାକୁ ଚାହେଁ।" ସେ କହିଲେ, "ଭଗତ ସିଂ ଦେଖା କରି କଣ କରିବ?" ନା, "ତୁମେ ତାଙ୍କର କଣ ହବ?" ନା, "ଆପଣ ଜାଣିନାହାନ୍ତି, ସିଏ ଜାଣନ୍ତି ମୁଁ ତାଙ୍କର କଣ ହେବି।" କହିଲେ, "ତାଙ୍କର ତ ସବୁ ଲୋକ ଦେଖା କରିଗଲେଣି, ତମେ କୋଉ ଦିନ ବାକି ଥିଲ ଆସି?" କହିଲେ, "ମୁଁ ଦେଖା କରି।" ସିଏ ଜେଲର ଭାବିଲା ଯେ 3 ଦିନ ପରେ ମରିବ, ଦେଖା କରିଦେଲେ କଣ ଅସୁବିଧା ହେଉଛି, ଦେଖା ହଉ। ତାକୁ ନେଇ ଭିତରକୁ ନେଇଗଲେ। ନେଇକି ଜାଲି ଆର ପଟରେ ଭଗତ ସିଂ, ଏପଟରେ ସେ ଝିଅଟି ଠିଆ ହେଇଛି। ପଛପଟରେ ଗୋଟେ କଣ ଧରିଛି, ସିଏ ହିଁ ଜାଣେ। ପଚାରିଲା, ଭଗତ ସିଂଙ୍କୁ ପ୍ରଣାମ କରି କହିଲା, କହିଲା, "ମୁଁ ଆପଣଙ୍କୁ ଜାଣେ।" ସେ କହିଲା, "ତମେ ମତେ କହିଯିବ, ମୁଁ ତୁମେ ମୋର କଣ ବନ୍ଧୁ ହବ? କଣ ପରିଚିତ କାହିଁ? ମୁଁ ତ ତମକୁ ଜାଣିନି।" କହିଲା, "ଆପଣ ମତେ ଜାଣିବା କଣ ଦରକାର? ଆପଣଙ୍କୁ ମୁଁ ଜାଣେ।" କହିଲା, "କୁଆଡେ ଆସିଛ?" କହିଲା, "ମୁଁ ସେମିତି କହିବିନି, ଆପଣ ସଂକଳ୍ପ କରନ୍ତୁ, ମୁଁ ଯାହା ମାଗିଲେ ଦେବେ।" କହିଲା, "ପାଗିଳି ବୋଧେ ରାଞ୍ଚିରୁ ଖସିକି ଆସିଛି। ଯେ 3 ଦିନ ପରେ ମରିବ, ତା ପାଖରେ ଅଛି କଣ ତମକୁ ଦବ?" କହିଲା, "ନାଇଁ, ସେମିତି ନୁହେଁ। ଆପଣ ଭୂମିକୁ ଛୁଇଁ, ଈଶ୍ୱରଙ୍କୁ ସାକ୍ଷୀ ରଖି, ବେଦକୁ ମାନି, ଯଜ୍ଞକୁ ମାନେ ଆପଣଙ୍କ ବାପା ମାଙ୍କ ସଂକଳ୍ପ କରି କୁହନ୍ତୁ, ମୁଁ ଯାହା ମାଗିବି ଦେବେ।" କହିଲେ, "ନା, ପ୍ରକୃତ ପାଗିଳିଟେ ଆଉ, ରାଞ୍ଚିରୁ କୋଉଠି ଖସିକି ଆସିଲା ଭଳିଆ ହେଇଛି।" ଆଉ ତ କହିଲେ, "ଇଏ କଣ ଏଇ ପାଗଳଙ୍କ ଭଳିଆ ମତେ କହୁଛି, ମତେ ଯାହା ମାଗିବ, ମୋ ତୋର ଅଛି କଣ, ମୁଁ ଦେବି କଣ?" ବିରକ୍ତି ହେଇ କହିଲେ, କହିଲେ, "ୟାଠାରୁ ମୁକ୍ତି ତ ହବା ମୋର ଦରକାର ନା ନାଇଁ?" କହିଲେ, "ତୁ ଯାହା ମାଗିବୁ ତା ଦେବି।" କହିଲେ, "ସେମିତି ହବନି, ପ୍ରତିଜ୍ଞା କରି କୁହ।" ସେ ପ୍ରତିଜ୍ଞା କରି କହିଲେ। ଆପଣ ଜାଣିଛନ୍ତି ଆଜ୍ଞା, ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଉମାନେ ଆର୍ଯ୍ୟ ସମାଜର ବିଚାରଧାରା ଲୋକ ଦେଇଛନ୍ତି, ସେମାନେ କି ପ୍ରକାର ମୃତ୍ୟୁ ଲାଭ କରିଛନ୍ତି, ମୁଁ ନାଁ କହିପାରିବିନି ଆଜ୍ଞା। ଲାଲା ଲାଜପତ ରାୟଙ୍କୁ ଶେଷରେ ଇଂରେଜ ମାନେ ପିଟି ପିଟି ମାରିଲେ, ଜାଣିଛନ୍ତି ନା ନାଇଁ? ପିଟି ପିଟିକି ମାରିଲେ। ସେ ଦେଖିଲେ ଇଏ ଲୋକକୁ ବଞ୍ଚେଇ ଦେଲେ ପୁଣି ଏ ସ୍ୱାଧୀନତା ସଂଗ୍ରାମକୁ ଆରମ୍ଭ କରିଦବ। ପିଟି ପିଟିକି ମାରିଲେ, ମୁଁ ସେ କଥା କହିପାରିବିନି। ଆପଣ ଏତେ ଜୋର ମାରିଲେ, ବୟସ୍କ ଲୋକଟେ, ଶେଷରେ ମୃତ୍ୟୁ ଲାଭ କଲେ। ଭଗତ ସିଂଙ୍କୁ ପଛରେ ଧରି ସେ ଝିଅଟି କହିଲା, "ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ।" ଭଗତ ସିଂ କହିଲା, "ପ୍ରକୃତ ପାଗିଳିଟା ଏଇଟା।" କହିଲେ, ଯେ 15 ତାରିଖରେ ମରିବ, 12 ତାରିଖରେ କହୁଛି ମୁଁ ତମକୁ ବିବାହ କରିବି। କହିଲେ, "ମା, ତମେ କଣ ପାଗିଳି ନା କଣ? ମୁଁ କିଛି ବୁଝିପାରୁନି। ତମ ମସ୍ତିଷ୍କ ଠିକ ଫିକ ନାହିଁ କି? ମୁଁ ବା 15 ଦିନ ମରିବି। ତମେ ବା ଜାଣିସାରିଛ 15 ତାରିଖ ଦିନ ମୋର ହଉଛି, ମୋର ଫାଶୀର ଡେଟ୍ ହେଇସାରିଛି।" କହିଲା, "ମୁଁ ଜାଣିଛି ତ, ଜାଣିକି କହୁଛି।" କହିଲା, "ପୁଣି ଜାଣିକି ମତେ କହୁଛ?" ନା, କହୁଛି ଏଇଥିପାଇଁ ଯେ ଆପଣଙ୍କୁ ବିବାହ କରି ମୁଁ ଭୌତିକ ସୁଖ ଚାହେଁନି। ଆର୍ଥିକ ସୁଖ ଚାହେଁନି, ଆପଣଙ୍କ ସନ୍ତାନ ସନ୍ତତିର ଜନକ ଜନନୀ ହବାର ଚାହେଁ, ଜନନୀ ହବାର ଚାହେଁନି। ମୁଁ ଗୋଟିଏ ମାତ୍ର ଇଚ୍ଛାରେ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ମୁଁ ଜାଣିଛି ଆପଣ 15 ତାରିଖ ମରିବେ। ମରିଗଲା ପରେ ଲୋକେ ମତେ କହିବେ ଶହୀଦ ଭଗତ ସିଂର ସ୍ତ୍ରୀ। ଏଇ ଗୌରବରେ ବଞ୍ଚିବା ପାଇଁ ଆପଣ ବାହା ହେବା ପାଇଁ କହୁଛି। ଏ ଗୋଟେ ଛୋଟିଆ କଥାଟିଏ। ଲୋକେ ଆଜି ବୁଝି ନାହାନ୍ତି। ଆର୍ୟ ସମାଜ ବୁଝିଲେ, ଖାଲି ବୁଝୁଛନ୍ତି ଯଜ୍ଞ କରିବା ପରେ।